ଆଜି ତ ସମୟ ହେଇଗଲାଣି। ଏବେ ତୁମେମାନେ ଯାଅ। ମୁଁ କଣ ଦେଖୁଛି? ଏତେ ମଧୁର ବଂଶୀସ୍ୱର। ପଶୁପକ୍ଷୀଙ୍କ ସହ ପିଲାଟି କଥା ହେଉଛି। ତାହା ଚାଲିବା ବାଟରେ ଫୁଲ ଫୁଟୁଛି। ତୁଳସୀ ଚନ୍ଦନର ମହମହ ବାସ୍ନା ହେଉଛି। ତା ମାନେ ଏ କାଳିଆ ପୁଅ କଣ ଜଣେ ଦିବ୍ୟ ପୁରୁଷ, ନା ସ୍ୱୟଂ ଭଗବାନଙ୍କ ରୂପ? ନିଶ୍ଚୟ ପ୍ରଭୁ ଜଗନ୍ନାଥ ମୋ ଗୁହାର ଶୁଣି ଏ କାଳିଆ ପୁଅକୁ ମୋ ପାଖକୁ ପଠେଇଛନ୍ତି। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ଜଗନ୍ନାଥ, ଧନ୍ୟ ପ୍ରଭୁ। ଜୟ ଜଗନ୍ନାଥ। ମାନେ କାଳିଆ ଠାକୁରକୁ ଚିହ୍ନି ପାରିଲ?